ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ତାହେଲେ ପ୍ରଥମେ ମୁଁ ସକାଳୁ ଉଠି ଯାଇଛି, ଏଇଖିଣା ଯାଉଛି ଫୁଲ ତୋଳିବାକୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମ ବାରିଆଡ଼େ କେଉଁ ସବୁ ଫୁଲ ଅଛି ଆଉ ମୁଁ ତାକୁ ତୋଳିକି ସବୁ କ'ଣ କରୁଛି। ପ୍ରଥମେ କିଛି ଟଗର ଫୁଲ ତୋଳିଦେଲି। ଦେଖନ୍ତୁ, ଆମର ତିନୋଟି ଟଗର ଗଛ ଅଛି, କାରଣ ଆଜି ସବୁ ଗଛରେ କିଏ ଫୁଲ ଚୋରି କରିଦେଇଛି। କ'ଣ ଆପଣମାନଙ୍କ ଗାଁରେ ବି ଫୁଲ ଚୋରି ହୁଏ ନା? ତାହେଲେ ପ୍ରଥମେ ଏଇ କିଛି କିଛି ଫୁଲ ବି ଫୁଟି ନଥିଲା, ତାକୁ ଛାଡ଼ିଦେଲି। ଯେଉଁଗୁଡ଼ା ଫୁଟି ଯାଇଛି, ସେଗୁଡ଼ାକ ଫୁଲ ସବୁ ତୋଳିଦେଲି। ପ୍ରଥମେ ଗୋଟେ ଗଛରୁ ତୋଳି ଆଉ ଗୋଟେ ଗଛର ଫୁଲ ତୋଳି ସାରିଲେଣି। ତାହେଲେ ଚାଲୁଛି ଆମର ଆଉ ଗୋଟେ ଯେଉଁ ତିନୋଟି ଟଗର ଗଛ ଥିଲା, ସେ ଆଉ ଗୋଟେ ଗଛ ପାଖକୁ। ସେ ଗଛରେ ବି ମଧ୍ୟ ଅଳ୍ପ ଫୁଲ ଥିଲା, ସେଥିରୁ ତୋଳିଦେଲି। ସେଥିରୁ ତୋଳି ସାରିଲା ପରେ ଚାଲି ଚାଲି ଆମ ବାରି ପାଖରେ ଥିବା ଗୋଟେ ମନ୍ଦାର ଗଛ। ମନ୍ଦାର ଗଛ କଥା କ'ଣ ହିଁ କହିବି, ଦୂରରୁ ଏତେ ସୁନ୍ଦର ଦେଖାଯାଏ, ଏମିତି କଢ଼ ପରି। ଆଉ ସୂର୍ଯ୍ୟର କିରଣ ଅଧିକା ପଡ଼ିଲେ ସେ ବହୁତ ଭଲସେ ଫୁଟିଯାଏ। ଏହିପରି ଭାବେ ମୁଁ ଯେତିକି ବି ସମ୍ଭବ ଆପଣମାନଙ୍କୁ ଦେଖାଉଛି। ବହୁତ କଷ୍ଟରେ ଫୁଲ ଆଣିଛି, କାରଣ ଗୋଟେ ହାତରେ ଫୋନ୍ ଧରି ଆଉ ଗୋଟେ ହାତରେ ଫୁଲ ଛିଣ୍ଡିବା ବହୁତ କଷ୍ଟ। ତାହେଲେ ଏଇଠି ତିନିଟା ପାଚେରୀ। ଆପଣ କହୁଥିବେ, କ'ଣ ଫୁଲ ରଖିଛି, ଗୋଟେ ପାଚିଆରେ ରଖିନି? କାରଣ ଆମର ଗୋଟେ ପାଚିଆରେ। ଆଉ ଶୁଣନ୍ତୁ, ଏଇ ଯେଉଁ ଫୁଲକୁ ଆପଣମାନଙ୍କ ଅଞ୍ଚଳରେ ବା ଆପଣମାନଙ୍କ ସହରରେ କ'ଣ କୁହନ୍ତି, ଯଦି ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଏଇଟା ଯିବ ଠାକୁରାଣୀ ପାଖକୁ, ଏଇଟା ଆମ ଘର ପୂଜା ପାଇଁ, ଆଉ ଏଇଟା ଆମ ବୁଢ଼ୀ ମର୍ଚିଆଣୀଙ୍କ ପାଇଁ ଯିବ। ତାହେଲେ ଆପଣମାନେ ଦେଖନ୍ତୁ, ମୁଁ ପ୍ରଥମେ ଗାଧୋଇ ପାଧୋଇ ଆସିଲି। ତାପରେ ଗାଧୋଇ ପାଧୋଇ ଆସି ସିନ୍ଦୁର ଲଗେଇଦେଲି, କାରଣ ମୁଁ ହେଉଛି ଏକ ଓଡ଼ିଆ ଘରର ବୋହୂ, ଆଉ ଓଡ଼ିଆ ଘରର ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ହେଉଛି ଆମର ସଂସ୍କୃତି ଓ ପରମ୍ପରା। ତାହେଲେ ବର୍ତ୍ତମାନ ମୁଁ ଏଇଖିଣା ହେଇ ସିନ୍ଦୁର ଲଗେଇ ଦେଉଛି, ତାପରେ ଫୁଲ ଧରି ଚାଲିଲି ମାଆଙ୍କ ପାଖକୁ। ତାହେଲେ ଦେଖନ୍ତୁ, ମୁଁ ଆମ ଗାଁ ଦେଇକି ଆମ ମାଆଙ୍କ ପାଖରେ ଫାଇନାଲି ପହଞ୍ଚିଗଲି। ପ୍ରଥମେ ଚାଲିଲି ମନ୍ଦିର ପାଖକୁ। ଫୁଲ ଥୋଇ ନମସ୍କାର କରି ମାଆଙ୍କ ପାଇଁ ଫୁଲ ହାର ଗୁନ୍ଥିବାକୁ ବସି ପଡ଼ିଲି। ଗୋଟେ ନାଲି ଆଉ ଧଳା ମନ୍ଦାରରେ ଗୋଟେ ବହୁତ ସୁନ୍ଦର ମାଳ ମାଆ ପାଇଁ ଗୁନ୍ଥିଦେଲି। ତାକୁ ନନାଙ୍କ ପାଖକୁ ଦେଇଦେଇ ଆଉ ଗୋଟେ ମାଳ କରିବାକୁ ବସି ପଡ଼ିଲି। ସେଇ ମାଳଟି ବି ଫାଇନାଲି କମ୍ପ୍ଲିଟ୍ ହେଇଗଲା, ଗୋଟେ ଟଗର ଆଉ କନିଅରିରେ। ଏଇ ମୋ ଫୁଲ ମଧ୍ୟ, ଫୁଲହାର ମଧ୍ୟ ମୁଁ ନନାଙ୍କୁ ଦେଇଦେଲି। ଆଉ ଦୁଇଟା ମାଳ ପିନ୍ଧି ମା କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ, କାରଣ ମା ଅଲୱେଜ୍ ସୋ ବ୍ୟୁଟିଫୁଲ୍। କାରଣ ସେ ଯେହେତୁ ଜନ୍ମମୟୀ ମା, ପୃଥିବୀ ପୃଷ୍ଠକୁ ଯିଏ ଆମକୁ ଆଣିଛି, ସେ ବହୁତ ସୁନ୍ଦର ଲାଗୁଛି। ତା'ର ପ୍ରସାଦ ପାଇ ମୁଁ ନିଜକୁ ଧନ୍ୟ କଲି। ତାପରେ ମାଆର ଯେଉଁ ଲୁଗା ଥିଲା, ତାକୁ ଧୁଆଧୁଇ କଲି। ଧୁଆଧୁଇ କରିଦେଉଛି ଆପଣ କ'ଣ। ତାପରେ ସେଇଠୁ ଏଇ ଲୁଗାକୁ ଧୋଇଦେଲି। ତାପରେ ଏଇ ଯେଉଁ ଲୁଗାଟି ଶୁଖିଲା, ତାକୁ ଭାଙ୍ଗିଦେଲି। ତାପରେ ଏଇ ଚୁଲିରୁ କିଛି ପାଉଁଶ କାଢ଼ି ଚୁଲିଟାକୁ ଭଲ ଭାବରେ ଲିପିଦେଲି। ତାହେଲେ ଚାଲନ୍ତୁ, ଫାଇନାଲି ଆମ ଚୁଲି ଲିପା ସରିଗଲା। ତାହେଲେ ଏଇ ଯେଉଁ ଶୁଖିଲା ଲୁଗାଟିକୁ ନେଇ ମାଆଙ୍କ ପାଖରେ ରଖିଦେଲି। ତାହେଲେ ଫାଇନାଲି ମୋ ମାଆକୁ ଶେଷ ଦର୍ଶନ ଦେଇ ବାହାରିଲି ଘରକୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।